कहीं सब चिड़चिड़ा हो कहल मुहटा सब सुंधे रखुच अरे तुम तो माँ हम खुशी नाचवा कथा गोलाप को देख साधारण कामबाड़ी आगुरी केमी देखा होता आ वर्तमान रूप यौवन वाला दिव्य सुंदर सीमा आम मेडिसिन टॉनिक फलमूल दवा छड़ा आउ तो किसी करूँ सी आम कौन करूँ माटे तो प्रथम गर्भधारण करे से तुम स्वामी बहुत जत्न करे बहुत आदर करे शिशु से वंचित आम पिला सीना पेट में धरची बोली से खुशी नाचुची देउची तुम एत सब जाणी के तो बात दोनी से तो दिव्य सुंदरी तब मन जेमते होचे तब ताको सेल्फी ट्रीट कर अच्छा गोटे काम करनो ताको स्त्री करी के आनी के घर रखी दो ना से बाजे कथा सब बंद करो तुमको भल कथा कहले तुम ताकर भेल बाहर कर तुम ड्यूटी जीवा टाइम नहीं जाऊन रेडी हो अच्छा तार तम पई रोसई करबा के मु सिना रातिर बासी रोटी खीर खाइ के चली गोलाप आसले मो पई भात डालमा कर दो मु खाइ दे अच्छा सेठ भाई ताले नाटक रही जाओ हो आज तो कैंटीन खोला हो ओ भले मनीष ये गोलाप आसला ना करो सतर्क मो प्रॉब्लम हो सेठ छो मु खोली दीदी ए छुआडा भाई बराबर जगी रखी चलुची धीर स्थिर रही चलुची बहुत भलो कर वेरी गुड हो बा बाबू मु कोन जानि ए लखे लखे टका कोन पे सरा होची थाउ केते अब बपुरता दे जा काम लागू जा पड़जीबू ना कौन तू अभी पड़ जाई था बस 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 एमके ऊपर मोर काई दोछ बोला को जब पिलर कोन हे जे थाता नाइ बा दीदी मते बेहुसियारी नु ए ये कोन तो हमको पिला हम पिला नु मुंडा टिके खाली भूले देला ना हला तुम गलो तापे पानी ग्लास आनिबो बस्ता मु तो पानी कर खाओ बाबू मु नीचे पीने खा से झाड़ू मत नहीं बाबा मु झाड़ू काहे कथा मन गला झाड़ू मत दे मु झाड़ू मार तू जो पार जा से रोटी बासन कर घर ले हला माँ होते मुझे तुम एमती सेवा करता अरे क्यारिंग स्टेज रे स्त्री मान सम्मान केते जत्न नि मु अधिकाटा कौन कर पकेली कहल तमें होते भी मुझे तुमको सेवा कर आजिकल बहुत डिप्रेस जमा पड़े आग भली तुम मनर प्रफुल्ल मोस्ट ऑफ द टाइम यू आर लुकिंग वेरी डिस्टर्ब एंड अनमाइंडफुल व्हाट इज योर प्रॉब्लम प्लीज टेल मी आई एम फीलिंग माय सेल्फ गिल्टी सर तो कुछ पाप कला भली मते मने पड़ती तो सुंदर मां हे पाठंती तो गोटे नारी ही
ନାରୀର ମାତୃତ୍ୱକୁ ଅପମାନିତ କରୁଛି। Oh, it's nothing but a psychological setback. I mean, ତମ ସ୍ୱାମୀ ଏବଂ ତମ ଅରସରୁ ସନ୍ତାନ ଜନ୍ମ ହବ ଆଉ ଜଣେ ସ୍ତ୍ରୀର ଗର୍ଭ ଏଥିରେ କ'ଣ ଆକାଶ ଖସି ପଡ଼ିଲା? ନାଇଁ ନାରୀର କ'ଣ ମର୍ଯ୍ୟାଦା ହେଲା? ଜଣେ ନାରୀର ସନ୍ତାନକୁ ଧାରଣ କରିଛି ଆଉ ଜଣେ ନାରୀ ବାଇ ଦ ୱେ ତମେ ସ୍ୱାଧୀନ ଚିନ୍ତାମୁକ୍ତ ତମ ଚାକିରି ଭବିଷ୍ୟତ ସବୁ ସୁରକ୍ଷିତ। ସୀମା ଗତାନୁଗତିକ ଧାରାରେ ଗୋଟେ ସାମାନ୍ୟ ବ୍ୟତିକ୍ରମ ସହିତ ତମେ ଜଣେ ଉଚ୍ଚଶିକ୍ଷିତା ହେଇ ନିଜକୁ ସାମିଲ କରିପାର, କିନ୍ତୁ ସେ ଦୃଷ୍ଟିରୁ ଦେଖିଲେ ଗୋଟେ ସାମାନ୍ୟ ଇଲେକ୍ଟ୍ରିକ୍ ଡୋମେଷ୍ଟିକ୍ ମେଡ୍ ଗୋଲାପ ସେ ବହୁତ ଗୋଲାପ ସେ ଗୋଟେ ଅଶିକ୍ଷିତା ଝିଅ ସାଧାରଣ କାମବାଲି, କିନ୍ତୁ ସେ ଅନ୍ୟ ଜଣେ ଦମ୍ପତିଙ୍କର ଶିଶୁକୁ କୌଣସି ସାମାଜିକ କଟାକ୍ଷକୁ ଭକ୍ଷେପ ନ କରି ତା ଗର୍ଭରେ ଧାରଣ କରିଛି। ତାର ବ୍ୟାପକ ସମ୍ମାନ ଅଛି, ତାର ବି ସମାଜ ଅଛି। ତା ଛଡ଼ା ସେ ଜଣଙ୍କର ବିବାହିତା ପତ୍ନୀ, ସେ ଏଥିରେ ବହୁତ ଖୁସି। ନୋ ଡାଉଟ୍ ଆମେ ତାକୁ କିଛି ଅର୍ଥ ଦେଇଛୁ, କିଛି ପ୍ରଲୋଭନ ଦେଖେଇଛୁ। ତା ସତ୍ତ୍ୱେ ବି ଏ ସାମାଜିକ ଅପବାଦ ଆଉ ସ୍ୱାଭିମାନ ଆଳରେ କୌଣସି ମହିଳା ଏତେ ବଡ଼ ତ୍ୟାଗ ସ୍ୱୀକାର କରିବାକୁ ସମ୍ମତି ଦେବ ନା। ମୁଁ ଆଜି ଅନୁଭବ କରୁଛି ମା ହେବାରେ ନାରୀର ସୌନ୍ଦର୍ଯ୍ୟ ନଷ୍ଟ ହୁଏ, ବରଂ ତାର ସୌନ୍ଦର୍ଯ୍ୟ ଏକ ନୂତନ କଳାତ୍ମକ ରୂପ ଦିଏ। ଗଛରେ ଯେତେବେଳେ ଫୁଲ ଫଳ ଲଦି ହୋଇଯାଏ, ତାର ସୌନ୍ଦର୍ଯ୍ୟ ପାଖରେ ଶାଗୁଆ ପତ୍ର ଭରା ଅଫଳନ୍ତି ଗଛ ନିଜକୁ ହତଭାଗୀ ମନେ କରେ। ଆରେ ଶିବା, ମୁଁ ଟିକେ ଗୋଲାପକୁ ପ୍ରଶଂସା କଲି ତ ତମେ ରିଆକ୍ଟ କରିବା ଷ୍ଟାର୍ଟ କଲଣି? ଦେଖିଲଣି ଗୋଲାପ କେମିତି ଅଡ୍ ଦୁଷିବାକୁ ଆରମ୍ଭ କଲେଣି? ନା ସାର୍, ସେମିତି କହିବେନି ପ୍ଲିଜ। ସେ ମୁଁ ପ୍ରତିନିଧିତ୍ୱ କରୁଛି, ତାରି ଭିତରେ ମୁଁ ମୋ ଗର୍ଭାବସ୍ଥାର ପ୍ରତିଛବି ଦେଖିବାକୁ ପାଉଛି। ମୋ ଭିତରେ ମୋର ଈର୍ଷା କି ବିଦ୍ୱେଷ ନାହିଁ, ମୁଁ ନିଜକୁ ଆଗରେ ଦେଖୁଛି, ସମାଲୋଚନା କରୁଛି। ଶିବା ଟେକ୍ କେୟାର, ଶିବା ଟେକ୍ କେୟାର। ଆରେ ଚାହୁଁ ଚାହୁଁ ଆଉ କେତେଟା ମାସ ପଡ଼ିଯିବ, ଗୋଲାପର ଡେଲିଭରି ହବ ଆଉ ତମ ଛୁଆ ତମ ନିକଟକୁ ଆସିଛି। ଆଉ ହୋଟେଲ ବ୍ଲୁ ଓସିଆନ ତରଫରୁ ଏଠି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ କରାଯିବ। ହେଲେ ସାର୍, ପିଲା ଜନ୍ମ ହେଲା ପରେ ଗୋଲାପ ମା ଭଳି ଦେଖାଯିବ ନା ମୋ ମା ଭଳି ଦେଖାଯିବ? Both of you, ମାନେ ତମ ଦୁଇ ଜଣ ଯାକ। You are twin mother of a single child. ଯେତେବେଳେ ସେ ଭିକାରଟା ସେଠି ରଡ଼ି ଛାଡୁଛି ତମକୁ କ'ଣ କିଛି ଶୁଭୁନି? କ'ଣ ମ୍ୟାଡ଼ାମ ଆଜି ଡ୍ୟୁଟି ଯିବା ହବ ନା ଏମିତି ଗର୍ଭବତୀ ନାରୀ ବେଷଣ ଧରିକି ନାଟକ କରୁଛୁ? ନାଟକ?
ନାଟକ କାଇଁ କରିବ ଆଉ ମୁଁ ପୁରା ସତରେ ଗର୍ଭବତୀ ହଁ ଆଉ କିଛି ଦିନ ଗଲା ପରେ ମୁଁ ମା ହେବି ତମେ ମତେ ଡାକ୍ତରଖାନା ନବ ସେଠି ମୋ ଛୁଆ କାନ୍ଦିବ ହେଇକି କୋଳି ନେଇକି ପଣ ତ କାନରେ ଘୋଡ଼ି ଦେବି କାଳେ ତା ନଜର ଲାଗିଯିବ ଆଚ୍ଛା ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ ଆଚ୍ଛା ଟିକେ ଦେଖିବା ତମ ପେଟ ମୋ ପାଖକୁ ଆସିବେନି କହିଲି ତମ ପାଖକୁ ଯିବିନି ନାଇଁ ବାପାଙ୍କୁ କହିବି ବାପାଙ୍କୁ କହିବ ବାପାଙ୍କୁ କହିବି ନାଇଁ ଦେଖ ତମ ଅପାଙ୍କୁ କହିବି ଅପା କହିଲେ ସେ ତୁମକୁ କଞ୍ଚା ଖାଇଯିବ ବୁଝିଲ କଞ୍ଚା ଖାଇବ? କଞ୍ଚା ହଁ ହଁ ଆସୁଛି ବାପା ସୀମା ଏ ଟିକେ ଆସ ବାଇକଟା ଭାରି ଭାରି ହେଇଛି ଆରେ ସେ ଅସଜ ମଣିଷ ତାକୁ କହୁଛୁ ଏସବୁ ଜିନିଷ ନେବା ପାଇଁ ଓହୋ ଏ ଝିଅଟାକୁ କେତେ କହିଲେ ମାନିବନି ଆଉ ନିର୍ମଳ ଆରେ ଆରେ ମୋ ବୋଉଟାକୁ ଟିକେ ଟେକିକି ଉଠା କିଛି ହବନି ଗୋଟେ ଚାପୁଡେ ଏଥିରେ କଣ ଆଣିଛନ୍ତି ବାପା ଏତେ ଭାରି ହେଇଛି ଆରେ ସାଦ ଆରେ ବୋଉର ସାତ ମାସ ହେଇଛି ଆରେ ମୁଁ ତ ଅଣ୍ଡିରା ଚଣ୍ଡିରା ମଣିଷ କଣ ଜାଣିବେ ତ ହରିଆ ମା ଘୁରିକି ସୁଜି ଚିନି ଘିଅ ସବୁ ଯୋଗେଇ ସିଏ କାକରା ପିଠା ଆରିସା ପିଠା ଘିଅ ପିଠା ଛୁଞ୍ଚି ପତ୍ର କାନ ଏମିତି କେତେ କଣ ରାତି ସାରା ଅନିଦ୍ରା ରହି ପଡିଛି କାଳେ ଜିନିଷ ଖରାପ ହେଇଯିବ ସେଥିପାଇଁ ବଡି ବସ ଧରି ଛୁଟି ତୁ ଖାଇବୁ ନିର୍ମଳ ଖାଇବ ତମ ସାଇ ପଡିଶା ବାଟ ଆମେ ତ ସାଇ ପଡ଼ିଶା କାହାକୁ ଜଣେଇନି ନା ଜଣେଇନ ନା କାହିଁକି ଜଣେଇନ ବାପା ସିଏ ଜଣେ ନାହାନ୍ତି କିନ୍ତୁ ମୁଁ ଜଣେଇବି ହେଲେ ବାପା ଆମର ଏପଟେ ଏମିତି ଦେବା ନେବା କିଛି ନାହିଁ କିଏ କହିଲା ଦବା ନବା କିଏ କହିଲା ଦବା ନବା ନାହିଁ ବାପା କଥା କଣ କି ଆଉ 2-3 ଦିନ ପରେ ମୋର ସାଙ୍ଗ 2 ଜଣ ତ ଖାଇବାକୁ ଡାକିବି ତାଙ୍କୁ ସେଇଠାରୁ କିଛି କିଛି ଦେଇଦବ ଭଲ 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 ଆରେ ସହରରେ ବି ଏମିତି ଡକାକା ଚାଲିଛି ନୁହଁ ଆରେ ତୋ ମାଇଁ କହୁଥିଲା ସହରକୁ କାଳେ ସାଦ ନେଇକି ଗଲେ ଲୋକେ ହଉଛି କାଇଁ ଲୋକେ ତ କେହି ରଖୁନାହାନ୍ତି ସେ ତାର ବଡ ଲୋକ ପଣିଆ ଦେଖେଇ 200 ଟଙ୍କା ଧରେଇ ଦେଇଛି ନେ ମାସିମା ଇଏ 200 ଟଙ୍କା ରଖ ତୁ କଣ କିଣି ଖାଇବୁ ନା ସୀମା এই 200 ଟଙ୍କା ଆମେ ଗୋଲାପକୁ ଦେଇଦବା ଗୋଲାପ କି ଗୋଲାପ ଆମର ଓ ଯୋ କାମବାଲି ହଁ ସେ କାମବାଲିକୁ ତମେ 200 ଟଙ୍କା ଦେଇଦବ କାହିଁକି ସେ ତମର ବନ୍ଧୁ ନା ବାନ୍ଧବ ତା କଣ ଏ ପିଠା ପଣାରୁ 2ଟା ଦେଲେ ହବନି ହଁ ବାପା ଆମେ ସେଇଆ ଦେଇଦେବୁ ଆମେ ସେଇଆ ଦେଇଦେବୁ ହେଲେ ବାପା ଅପା ଆସିବେ ବୋଲି କହୁଥିଲେ କଣ ଆସିଲେନି ଯେ ତା ପିଲାମାନଙ୍କର ପରୀକ୍ଷା ଚାଲିଛି ସେ ଏକାଥରେ 21କୁ ଆସିବ ବୋଲି କହିଲା ତ କମଳା ଦେବୀ ଏଇ 5 ଫାଇଆ ଟିଫିନଟାରେ କଣ ସବୁ ରନ୍ଧା ରଞ୍ଜୁ କରିକି ପଠେଇଛି କଣ କ୍ଷୀରି ପୁରୀ କ୍ଷୀରି ପୁରୀ ଭଜା ମାଛ ଛତୁ ଆମ୍ବୁଳ ବେସର ଏମିତି କେତେ କଣ ଏ ରାତି ସାରା ଅନିଦ୍ରା ରହି ଛୁଆଙ୍କ ହାତରେ ବସ ପାଖକୁ ପଠେଇଥିଲା ବାପା ମୋ ପାଟିରୁ ଲାଳ ବୋଇଲାଣି କି ତୁ ଖାଇବୁନି କଣ ସୀମା ଏକୁଟିଆ ଖାଇଯିବ ବାପା ବି ଖାଇବେ ଏଇଟାରେ ଆମେ କିଛି ଗୋଲାପ ବି ଦବା ରେ ଗୋଲାପ କଣ ଗୋଲାପ କଣ ତୁ ଆରେ ନେଇ ଯାଉନୁ ସବୁ ସେ ଗୋଲାପ ମୋର ଦେବୁ ଆଗ ମୋ ବୋଉ ଖାଇବ ତାପରେ ଯୋଉ କଥା ନିଅ ଯା ଖାଇ କଣ ଭାରି ଖୁସି ଜଣା ପଡୁଛ ନାତିକି ନାତୁଣୀ ଦେଖିବା ଆଉ ନାତୁଣୀ ମୋ ଆଉ ନାତି ମୁଁ କଣ ନାତି ପାଇଁ ମନା କରୁଛି କି ହେଲେ ଆରେ ଡକ୍ଟର କେବେ ଡେଟ୍ ଦେଇଛନ୍ତି ଅଗଷ୍ଟ 15 हे सोळाचा देश स्वाधीन करिबा अरे तो मामू भा हाँ मामू कहतला
ডাক্তার মানে আগর পরীক্ষা করে পুଅ হব কিছু হব কই দউছনি ସେ ସବୁ ଟେଷ୍ଟ କରିବା ବେଆଇନ 5 ବର୍ଷ ଜେଲ ନହେଲେ ଲକ୍ଷେ ଟଙ୍କା ଜରିମାନା। ହଁ ଏମିତି କେତେ ଲୋକକୁ ହବନି ଆଉ ତୁ ମତେ ସେଗୁଡାକ ଶୁଣାନି। ଆଚ୍ଛା ବାପା ଆମର ଯଦି ପୁଅ ନ ହେଇକି ଝିଅ ହେଲା ତମେ କ'ଣ କରିବ? ଝିଅ ହେଇଥିଲେ ଟିକେ ପୁଅ ହେଇଥିଲେ ଟିକେ ଆଗରୁ ଖୁସି ହେଇଥାନ୍ତି। ହଁ ଏ ତୁ ଗୋଟେ କାମ କର ରହ ତୁ ଏଇ ଦୁଇଟା ଆଙ୍ଗୁଳିରୁ ଗୋଟିଏ ଆଙ୍ଗୁଳି ଧରିବୁ ରହ ରହ ଏଇ ଦୁଇଟା ଆଙ୍ଗୁଳିରୁ ଗୋଟିଏ ଆଙ୍ଗୁଳି ଧରିବୁ ହେଲା ତୁ ଆମ ଗୁଳିଆଟା ତ ଦେଇ କିଛି ହେଇପାରିବୁ ତ ଦେଇ ମାସିମା ଆଇଲୁ ଏ ମା ଏ ମୋର ଦୁଇଟା ଆଙ୍ଗୁଳିରୁ ଗୋଟିଏ ଆଙ୍ଗୁଳି ଧରିବୁ ମା ଗୋଟିଏ ଆଙ୍ଗୁଳି ଧରିଲା ନାତି ହବ ରେ ନାତି ହବ ଏ ନାତି ହବ ରେ ନାତି ନିର୍ମଳ ଏ ମାସିମା ଆଲୋ ମାସିମା ନିର୍ମଳ ଅଛି ଏ ଦି ଜଣ ଗଲେ ପରୀକ୍ଷା କରିବା ପାଇଁ ମେଡିକାଲ ଯାଇଥିଲି ବୋଧେ ହେଲେ ଘର ଖୋଲା ଅଛି ଆରେ ମା ଗୋଲାପ ତୁ ଏଇବେଳେ ଆସି ତା ପାଖରେ ଟିକେ ଅଛୁ ଭଲ ମା ଭଲ ତୋର ବି ତ ମା ତଳମୂଳ ଅବସ୍ଥା ତୁ ଆଉ କଣ କରିବୁ ହଉ ହେଲା ମା ହେଲା ତୁ ଐଶ୍ୱଲକ୍ଷଣୀ ହେଇଥା ତୋର ଗୋଟେ ପୁଅଟିଏ ହଉ ରେ ମା ଏ ମା ଆମ ଘରର ସାଦ ଜିନିଷ ଆସିଥିଲେ ତତେ ମୋ ବୋହୁ ଦେଇଥିଲେ ଦି ହଁ ମଉସା ଭାରି ସ୍ୱାଦ ହଁ ମୁଁ ଖାଇଲି ଆମ ଘର ଲୋକ ଖାଇଲେ ସାଇ ପଡିଶାରେ ବାଣ୍ଟିଲି ଭଲ ଏ ମା ମୋ ବୋହୁଟା ଭାରି ବଡ ଆଖିଆ ଯେ ବଡ ଆଖିଆ ମୋ ବୋହୁଟା ବଡ ଆଖିଆ ଦିଦି ଆଇଲେ ନା କଣ ବୋଧେ ଦିଦି ଆସିଲା ଭଲ ଅଛି ତ ଗୋଲାପ ହଁ ଦିଦି ଭଲ ଅଛି ଏ ଦିଦି ତମ ଶ୍ୱଶୁର ଆସିଛନ୍ତି ପରା ଡରେଇବି କାହିଁକି ସତରେ ଆଇଛନ୍ତି ହେଇଟି ଦିଦି ତମ ଶ୍ୱଶୁର ଆସିଲେଣି ଆଉ ଆରେ ମା ତୁ ଏକା ନିର୍ମଳ ଆଲୋ ମା ଗୋଲାପ ଆଲୋ ଚାହିଁ ମୋ ବୋହୁଟା କଣ ବରଣା ପତ୍ର ପରି ଧରୁଛି ଆଲୋ ତାକୁ ଟିକେ ଧର ଆରେ ତାକୁ ଟିକେ ଧର ତାକୁ ଧର ଡାକ୍ତର ତ 15 ତାରିଖକୁ ଡେଟ୍ ଦେଇଥିଲି ଏତେ ଶୀଘ୍ର କଣ ପିଲା ହେଇବ ଆମକୁ ଟିକେ ଫୋନ କରିପାରିଲ କି କିଲୋ ପୁଅ ହେଇଛି ନା ଝିଅ ହେଇଛି ପିଲା କାଏ ଆରେ ଆଲୋ କାନ୍ଦୁଛୁ କଣ ଆରେ ସେ ପିଲାଟା କଣ ନଷ୍ଟ ହେଇଗଲା ଚଣ୍ଡାଳୀ ତୁ ପିଲାଟାକୁ ନଷ୍ଟ କରିଦେଲୁ ନିର୍ଦୟ ବାପା ମା ଦିଟା ସେ ଛୁଆଟାକୁ ଏ ପୃଥିବୀ ପୃଷ୍ଠକୁ ଆସିବାକୁ ନେଇଗଲେ ମୁଁ ଗଲା ପରେ ଏମାନେ ଟେଷ୍ଟ କରି ସେ ଛୁଆଟାକୁ ନଷ୍ଟ କରିଦେଇଛନ୍ତି ମୁଁ ତମମାନଙ୍କୁ ଛାଡ଼ିବିନି ମୁଁ ତମମାନଙ୍କୁ ତମ ନାଁରେ ପୋଲିସରେ ତାଲା ଦେବି ତମକୁ ଜେଲ ପଠାଇଦେବି ଫାଶୀ ଖୁଣ୍ଟରେ ଝୁଲେଇଦେବି
ସେମିତି ଆଦৌ ନୁହଁ। ଏ ବାହାର ମାଗୁ ବା ନହେଲେ ତ ତଣ୍ଟି ଚିପି ଦେବି। ବାପା ଆମେ ସେମିତି ନିର୍ଦ୍ଦୟ ନୁହଁ। ତୋ ପିଲା ଜନ୍ମ ହେଇନି, ତୋ ପିଲା ନଷ୍ଟ ହେଇନି, ତାହେଲେ ତୋ ପିଲା ତୁ ବି ନଷ୍ଟ କରୁ। ତାହେଲେ ସେ ପିଲାର କଣ କୁଆଡେ ଗଲା? ସେ ପିଲା ପରା ଏଇଠି। ତମେ ଖାଲି ଯାଅ ଅଯଥାରେ ବ୍ୟସ୍ତ ହଉଛ ନା ମଉସା। ଏ ଚୁପ୍ କରି କହୁଛି। ତୋର ତ ସବୁ କିଛି ଠିକ ଅଛି, ଆଉ କାହାର କଣ ହେଲା ନହେଲା ତୋର ଯାଏ ସେ ସବୁ ନାରୀ ମାନେ ଏଠି ସ୍ୱାର୍ଥପର। ହେଇକି ମଉସା ମୁଁ ଏମିତି ସେମିତି ସ୍ତ୍ରୀ ଲୋକ ନୁହଁ ବା। ମୁଁ ହଉଛି ସର୍ଗେଟ ମଦର। ଓ ଇଆଡୁ ସିଆଡୁ ମୋ ମୁଣ୍ଡଟାକୁ କହି କଥା କହି ଖରାପ କରିନେ କହୁଛି। ଚୁପ୍ କର କହୁଛି ଚୁପ୍। ଥାଉ ବାପା ତାକୁ କିଛି କୁହନ୍ତୁନି। ନାଇଁ ନାଇଁ ମୁଁ କାହାକୁ କିଛି କହୁନି। ଏଇଟା ମୋ ଭାଗ୍ୟ ଏଇଟା ଆମ ଭାଗ୍ୟ। ଶେଷରେ ଏ ଦାମୋଦର ଦାସର ଭାଗ୍ୟରେ କଣ ଏଇଆ ଲେଖା ଥିଲା? ধরে বায়া ধরে বায়া ଯେଉଁ ଖିଆରିରେ ଗହଳ ମଣ୍ଡିଆ ସେଇ କିହାରିରେ ধরে বায়া ଆଉ କାହା ପାଇଁ ଏ ଖେଳଣା କୋଉଠି ଜାଣି ସୁନ୍ଦରୀକୁ ଦେଖିବାକୁ ଆଉ ତ ଦିନେ ଦି ଦିନ ପରେ ପିଲାଟା ହବ। ଆପଣ କାହିଁକି ଯାଉଛନ୍ତି? ରହିଯାଆନ୍ତୁ ହେଲା। ତୁ ମତେ ବଣ୍ଟାନାରେ ତମ ଦି ଜଣ ଯାକ ବସିଛି। ଆରେ ସିଏ ସିନା ପର ଝିଅଟା, ତୁ ନିଜର ବାପା ଆପଣ ବ୍ୟସ୍ତ କାହିଁକି ହଉଛନ୍ତି? ସେ କେମିତି ମଲା? ବାପା ସେ ପିଲା ଅଛି, ବହୁତ ଭଲରେ ଅଛି। ଆଉ 48 ଘଣ୍ଟା ଭିତରେ ଏ ପୃଥିବୀ ପୃଷ୍ଠରେ ଜନ୍ମ ନେବ। ତୋ ବାପା ସହିତ ତୁ ଥଟ୍ଟା ହଉଛୁ ନିର୍ମଳ। ଆରେ ଗୋଟେ ଛୁଆ ମଗରେ ରୋଗ ହେଇଯିବ। ତମେ କିଛି କହୁନ କାହିଁକି ସୀମା? ବର୍ତ୍ତମାନ ସତ୍ୟ ସ୍ୱୀକାର କରିବାର ସମୟ ଆସିଛି। ବାପା ସେ ଛୁଆ ଭଲରେ ଅଛି। ସେ ଛୁଆ ଗୋଲାପ ଗର୍ଭରେ ଅଛି। ହେ ସେ ପାଗଳାମିର ନାଟକ ବାଜି ସବୁ ବନ୍ଦ କର। ଆରେ ଏଇଟା କଣ ମ୍ୟାଜିକ୍ ହେଇଛି? ମ୍ୟାଜିକ୍ ହେଇଛି ଏଇଟା? ତୋ ଛୁଆ ଯେ ତା ପେଟରେ ରହିଯିବ। ହଁ ବାପା ଏଇଟା ମ୍ୟାଜିକ୍। ଚିକିତ୍ସା ବିଜ୍ଞାନର ଗୋଟେ କରାମତି। ଆମ ରକ୍ତର ପିଲା ଗୋଲାପ ପେଟରେ ଅଛି। ମୁଁ ଏତେ ମୂର୍ଖ ନୁହେଁ ନିର୍ମଳ, ତୁ ମତେ ଏତେ ଭେଳିକି ଦେଖାନା। ଆପଣଙ୍କର ଯଦି ବିଶ୍ୱାସ ହଉନି ତାହେଲେ ଗୋଲାପକୁ ପଚାରନ୍ତୁ ଗୋଲାପକୁ। ଗୋଲାପ କହୁନୁ। ହଁ ମଉସା ବାବୁ ଯାହା କୁହନ୍ତି ସବୁ ସତ। ମୁଁ ହଉଛି ସର୍ଗେଟ ମଦର। ଲାଜ ମାଡୁନି ତତେ? ପର ଛୁଆର ମା ବୋଲି ନିଜକୁ ପ୍ରମାଣ କରୁଛୁ। ହେ ଭଗବାନ ଏବେ ପିଲାର କଣ ହବ? ତେବେ ସୀମାର ଯୋଉ 3 ମାସ ସାନ ପେଟ ଦେଖିଥିଲି, 7 ମାସର ଯୋଉ ବଡ ପେଟ ଦେଖିଥିଲି, ସେଇଟା କଣ ବିଜ୍ଞାନର ମିଜିରେ ଫୁସ୍ ହେଇଗଲା? ସେ ଉତ୍ତର ସୀମା ଦେବ। ମୋତେ କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ। ସେଟା ମୋର ମିଛ ଗର୍ଭବତୀ ଥିଲା। ଛଳନା କରୁଥିଲି। ତେବେ ତୋର ଯେଉଁ ମାସରେ ଯେତିକି ପେଟ ବଡ ହବାଟା ଦେଖିଛି, ସେଇଟା ତ କେବେ ମିଛ ହେଇପାରିବନି। ସେଟା କୃତ୍ରିମ ଗର୍ଭର ପରିପାଟି ଥିଲା। ମାନେ ଟମି। ମତେ ତୁ ଭୁଲେଇବାକୁ ଚେଷ୍ଟା କରନା। ନା ମୁଁ ଭୁଲେଇବାକୁ ଚେଷ୍ଟା କରୁନି ବାପା। ସେଦିନ ସେମିତି 7 ମାସରେ ମୁଁ ଗୋଟେ ଟମି ପିନ୍ଧିଥିଲି ଆଉ 3 ମାସରେ ଲୁଗାକୁ ଟିକେ ମୋଟା କରି ଘୋଡ଼େଇ ଦେଇଥିଲି। ସୀମା ମୁଁ ଆଜି କଥା
क्षमा कर देते बाबा, क्षमा कर देते। କିନ୍ତୁ ଗୋଟେ ପର ସ୍ତ୍ରୀର ଗର୍ଭର ଛୁଆକୁ ଆମ ବଂଶର ସନ୍ତକ ଭାବେ ଆମେ ଗ୍ରହଣ କରିପାରିବୁ। ବାପା ସେ ପିଲାର ରକ୍ତ ଆମଠୁ ସୃଷ୍ଟି। ଆରେ ଯେତେ ଯାହେଲେ ସିଏ ଅନ୍ୟ ଗୋଟେ ସ୍ତ୍ରୀର ରକ୍ତରେ ବଢିଛି ବଞ୍ଚିଛି। ଗୋଟେ ପର ସ୍ତ୍ରୀର ନିଶ୍ୱାସ ପ୍ରଶ୍ୱାସ ପାଣି ପବନରେ ସିଏ ଏଡ଼ିକିଟିରୁ ଏଡ଼ିକିଟିଏ ହେଇଛି। ଏମାନଙ୍କ ନାଁରେ ତୁ କେସ୍ କରେ, ମାନହାନି ମକଦ୍ଦମା କରେ। ଏମାନଙ୍କୁ ଜେଲ୍ ହେଇଯିବ, ତତେ ଲକ୍ଷ ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ, ଏମାନେ ଫାଶୀ ଖୁଣ୍ଟରେ ଚଳିବେ। ବାପା ବର୍ତ୍ତମାନ ଏସବୁ ଚଳୁଛି, ଏଥିରେ କିଛି ଭୁଲ ନାହିଁ। ଯଦି ଆପଣଙ୍କର ବିଶ୍ୱାସ ହଉନି ତାହେଲେ 5 ଲୋକଙ୍କୁ ପଚାରି ବୁଝନ୍ତୁ। ଆରେ ଦୁନିଆରେ ଏମିତି ବହୁତ କଥା ଚଳୁଛି। ହେଲେ ପରପୁରୁଷ ରୌରସରୁ ସ୍ତ୍ରୀ ଗର୍ଭବତୀ ହଉଛି, ହେଲେ ସେମାନଙ୍କର ଚଳିବାଟା ଆମ ପାଖରେ ଚଳିବନି। ଭଲ ବହୁତେ তোর କିଛି ତ୍ରୁଟି ନାହିଁ, ତୁ ମା ହେଇପାରିଲୁ। ଧିକ୍ ତ ସ୍ତ୍ରୀ ପଣିଆକୁ, ଧିକ୍ ତ ବହୁ ପଣିଆକୁ, ଶତାଧିକ ତ ନାରୀ ପଣିଆକୁ। ସେ ପିଲାର ମା ତୁ, ତୁ ମା ହବା ପାଇଁ ଯୋଗ୍ୟ। ଆରେ କାଲି ଯେତେବେଳେ ସେ ଛୁଆଟା ଜନ୍ମ ହବ ତା ମୁହଁରେ ଆହାର ଦବା ପାଇଁ ତୋ ଛାତିରୁ ଅମୃତ ଝରିବ ନା ତା ଛାତିରୁ ଅମୃତ ଝରିବ? କାଲି ଯେତେବେଳେ ସେ ପିଲାଟା ଜନ୍ମ ହେବା ବେଳେ ତୋ ଅନ୍ତନାଡି ଧୋଇ ହେଇଯିବ ନା ତା ଅନ୍ତନାଡି ଧୋଇ ହେଇଯିବ? ଆରେ କୋଉ ଅର୍ଥରେ ତତେ କୁହାଯିବ ଗର୍ଭଧାରିଣୀ ମା? ସିଏ ପାଇବ ଗର୍ଭ ବେଦନା, ତୁ ହବୁ ମା। আরে চাহিছ কোন শীঘ্র হসপিটাল নেবার ব্যবস্থা কর, তা নহলে 2 জন যাক পস্তাইব। অ্যাম্বুলেন্স প্লিজ। ଶିବା ମ୍ୟାଡାମଙ୍କ ସହିତ ତମର କ'ଣ କଥାବାର୍ତ୍ତା ହେଇଥିଲା? ମାନେ କ'ଣ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା? ମୁଁ ସେ ସବୁ କିଛି ଜାଣିନି, ମୁଁ ସେ ସବୁ କିଛି ଜାଣିନି। ଯେମିତି ସେମିତି କରି ଭଗବାନ ମୋ କୋଳକୁ ଛୁଆ ଦେଇଦେଲେ। ମୁଁ କାହାକୁ ଦେବିନି। ମୁଁ ସେ ସ୍ୱର୍ଗର ମା ନୁହଁ, ମୁଁ ନିଜ ମା। ମୋ ଛୁଆକୁ ମୁଁ କାହାକୁ ଦେବିନି, କାହାକୁ ଦେବିନି। ଗୋଲାପ, ସୀମା ମ୍ୟାଡାମ ହଉଛନ୍ତି ସେ ପିଲାର ରିଏଲ ମଦର ଆଉ ତମେ ହଉଛ ସରୋଗେଟ ମଦର। ସବୁ ଜାଣିକି ତମେ ଏମିତି ଅବସ୍ଥା କାହିଁ କହୁଛ? ମୁଁ ସେ ସ୍ୱର୍ଗର ଫର୍ଗର କିଛି ଜାଣିନି। ଛୁଆକୁ ମ୍ୟାଡାମ ହାତରେ ଦିଅ। ମୁଁ ସେତେବେଳେ ଜାଣିନଥିଲି ପିଲା ଜନ୍ମ କଲା ପରେ ତାକୁ ମୋ ଠାରୁ କିଏ ଦୂରେଇ ନେଲେ ମୁଁ ବଞ୍ଚି ପାରିବିନି ବୋଲି। ମୁଁ ପାରିବିନି, ମୋ ଛୁଆକୁ ମୁଁ କାହାକୁ ଦେବିନି। ମୁଁ ଜାଣିନଥିଲି ସ୍ୱର୍ଗର ମା ମାନେ
ତମେ ତା ଅର୍ଥ ଯାହା ବୁଝ ଭୁଲି ଯାଅନି ତମେ ସୀମା ମେଢ଼ ଠାରୁ 3 ଲକ୍ଷ ଟଙ୍କା ନେଇଛ ତାଛଡ଼ା ପ୍ରତ୍ୟେକ ମାସରେ ତମ ପାଇଁ 1000 ଟଙ୍କା ଖର୍ଚ୍ଚ ହଉଛି। ବାବୁ ଦିଦି ମୁଁ ବୁଢୀ ହେଲା ଯାଏ ତମ ଘରେ କାମ କରି ସେ ପଇସା ସୁଝେଇ ପଛେ ମୋ ଛୁଆକୁ ମୁଁ କାହାକୁ ଦେବିନି କାହାରିକୁ ଦେବିନି। ମତେ ଟଙ୍କା ଦରକାର ନାହିଁ। ଟଙ୍କା କଣ ମତେ କଥା କହିବ ମାନେ ମା ମା ବୋଲି ଡାକିବ। ନାଇଁ ନା ମୋ ଛୁଆକୁ ମୁଁ କାହାକୁ ଦେବିନି କାହାରିକୁ ଦେବିନି। ଓ सपनी देखा न जाए जीव थिले मोहिरे कि सपनी देखा न जाए जीव थिले मोहिरे विषम समस्या घारिछि सभिंकु আজি ଏହି ଠାବରେ আজি ଏହି ଠାବରେ କିସ ପୁଣି ଦେଖା ନ ଯାଏ। କାହିଁକି ଏମିତି ପାଗଳି ଭଳିଆ ହଉଛି? ମୁଁ ଅଛି ପରା। ସୀମା ସୀମା ଏଇଟା ମୋ ସ୍ଲଟ୍ ନା। ସୀମା ବି ପ୍ରଫେସନାଲ ସୀମା। ତମେ ଭୁଲି ଯାଅନି ତମେ ଗୋଟେ 5 ଷ୍ଟାର ହୋଟେଲର ରିସେପସନିଷ୍ଟ। କାଲି ସକାଳକୁ ତମର ପ୍ରମୋସନ ହବ ତମେ ବହୁତ ଉପରକୁ ଯିବ। ନାଇଁ ସାର୍ ମାତୃତ୍ୱ ପ୍ରତିଦାନରେ ମୋ ରୂପ ଯୌବନ ମିଠା ସ୍ୱରୂପ ନେଇ ମୁଁ ଜୀବିକା ଅର୍ଜନ କରିବାକୁ ଚାହେଁ ନା। Perhaps you may right, Sima. ଏ ସବୁ ବ୍ୟକ୍ତିକ୍ରମ ପାଇଁ ମୁଁ ନିଜେ ହିଁ ନାହିଁ। ଆଇ ନୋ ମାତୃତ୍ୱକୁ ଘୃଣା କରୁଥିବା ସେ ନାରୀ ତମେ ନୁହଁ। ତମେ କେବଳ ପରିସ୍ଥିତିର ଶିକାର ହେଇଛ। ଏ ଯେ HR ମ୍ୟାନେଜର ମୁଁ ହିଁ ବହୁ ମାତ୍ରାରେ ପ୍ରଫେସନାଲ ହେଇପଡ଼ିଲି। ଏଥିରେ ନା ତମେ ଖୁସି ହେଲ ନା ଆମେ ବେନିଫିଟ୍ ପାଇଲେ। ନା ସାର୍ ସବୁ ଭୁଲ ମୋର। ମୁଁ ଜଣେ ନାରୀ ହେଇ ମାତୃତ୍ୱକୁ ନାରୀର ସୁଖ ସମୃଦ୍ଧି ଓ ସ୍ୱାଚ୍ଛନ୍ଦ୍ୟର ଅନ୍ତରାୟ ବୋଲି ଭାବୁଥିଲି। ସୀମା ଠିକ୍ ଅଛି ତମେ ଚାକିରି ଜଏନ୍ କର। ଆରେ କିଛି ଦିନ ପାଇଁ ସେ ପିଲାର କେୟାର ଗୋଲାପ ନାମ। ତା ଛଡ଼ା ସେ ପିଲାର ଭବିଷ୍ୟତ ପାଇଁ ତମ ଭବିଷ୍ୟତ ମୋତେ ଉଜ୍ଜଳ ହବା ଦରକାର। ନା ସାର୍ ମୋତେ ମୋ ସ୍ୱପ୍ନ ସମ୍ବନ୍ଧରେ ବିଚ୍ୟୁତ କରନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ପ୍ଲିଜ୍। ବାପା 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 ମୋ ପ୍ରତି ଯେତେ ବି ଆପଣଙ୍କର ଅସନ୍ତୋଷ ଅଛି ସେ ସବୁକୁ ଛାତିରେ ଚାପି ରଖି ଆପଣ ଚାଲି ଯାଆନ୍ତୁନି। ମୋତେ ମୋ ସଂକଳ୍ପ ପୂର୍ଣ୍ଣ କରିବା ପାଇଁ ପ୍ରେରଣା ଦିଅନ୍ତୁ ଆଶୀର୍ବାଦ ଦିଅନ୍ତୁ। ଯେମିତି ସେଦିନ ଦେଇଥିଲେ ଅହିତୁ ଲକ୍ଷ୍ମୀ ହଁ ପୁତ୍ରବତୀ ହଁ ଉଜ୍ଜଳ ଉଜ୍ଜଳ ଆଶୀର୍ବାଦ ଦିଅନ୍ତୁ ବାପା ମୋତେ ଆଶୀର୍ବାଦ ଦିଅନ୍ତୁ। এই যে শিশুটি ତମ ରକ୍ତର ସନ୍ତକ ଦାମୋଦର ଦାସର ଆଗାମୀ ବଂଶଧରର ମୌଡ଼ମଣି ଯାହାର କୁଆ କୁଆ ରାବରେ ଏ ଘରଟା ପୁରି ଉଠିବ ତାକୁ ତମେ କଣ କରିବ? ତାମାନେ ଆପଣ ସେ ପିଲାକୁ ନିଜ ରକ୍ତ ନାତି ରୂପରେ ଗ୍ରହଣ କରିବେ? ଆରେ ଏଥିରେ ମୋ ନାତିର ଦୋଷ କଣ? ତମ ଉପରେ ମୋର ଅଭିମାନ ରହିବ କାଳ କାଳ ପର୍ଯ୍ୟନ୍ତ ମୁଁ ମଲା ପର୍ଯ୍ୟନ୍ତ। କିନ୍ତୁ ଆପଣ ସେମାନଙ୍କୁ କ୍ଷମା କରିଦେଲେ ମୋ ସାର୍ ଯାହେଲେ ବି ସେମାନେ ଆପଣଙ୍କ ଛୁଆ ଏ ଗୋଲାପ ଆରେ ସେ ଛୁଆକୁ ଆଣି ମୋ ସାଙ୍ଗେ ହାତରେ ଦିଅ। ଆରେ ଦିଅ ଆରେ ଦିଅ କହୁଛି। ମୋ ନାତି
ଦେଲି ନା ମୁଁ ଦେବିନି। ऐसे पिला ନା ମୁଁ ଦେବିନି। नहीं समझता कैसे पिला चल कैसे पिला बाबू ଇମା ଗଲା ମୋ ଝିଅଟା ମା ଦେ ମୋ ନାତିକି ଟିକେ ମୋ କଳକୁ ଦେ ତୁ କଣ ଏକଲା ଧରିଥିବୁ ଆରେ ସମସ୍ତଙ୍କୁ ଟିକେ ଟିକେ ଦବୁ ନା ଦେ ମା ଦେ गोलाप तुम राग को जान चुका नहीं ନା ମୁଁ ଦେବିନି। कैसे पिला ଦେ ମା ମାରି ଯିବୁ ଗୋଲାପ ଏ ମା ତୁ ଆଉ କିଛି ଠିକ ଅଛି ତୁ ହଉଛୁ ଦେବକୀ ତୁ ହଉଛୁ ଯଶୋଦା এই হুড়িটা কোনো সব পিলারে সম্ভালি পারিব আলো মা ଆଉ କିଛି ଦୂରରେ ଠିକ ହେଇଯା ଏ ମା ତୁ ତତେ କଲ୍ୟାଣ କର ତୋର ପୁଅଟିଏ ତୁ ମା ହବୁ ପର୍ବତ ଉପରେ କଣ କେବେ ପଦୁଆ ଫୁଟିଲାଣି ମଉସା? ତମେ ମତେ ଯେତେ ଆଶୀର୍ବାଦ କଲେ ବି ମୁଁ କେବେ ମା ହେଇପାରିବିନି। ମୋ ବାବୁ ଆଉ ଡାକ୍ତର ବାବୁ ଆଗରେ ସବୁ ସତ କଥା କହିଛି ନା ବାବୁ? କହୁନାହାନ୍ତି କାହିଁକି ଆପଣ? କହିଛି ନା। ଗୋଲାପ ଗୋଟେ ସତ କଥା କହିବାକୁ ଯାଇଥିଲି ମୁଁ ନାହିଁ ମୁଁ ବାପା ହେଇପାରିବି କହିଲେ ଗୋଟେ ଛୋଟିଆ ଅପରେସନ ହେଲା ପରେ ମୁଁ ବାପା ହେଇପାରିବି खुशी कथा चलू ये बाबू मत ताको बगीचा रे पाली न चाकरी देई चंती ओ तो पीबी लगला को मु हम तो पीबनी बाबू आपण मते क्षमा कर देत बस विज्ञान जते अग्रगति हेले भी हम समाज और संस्कृति रो मौलिक भावना को हमको सम्मान देबा उचित ରୁହ ବାବୁ अरे ମୁଁ ବିଜ୍ଞାନର ବିରୋଧୀ ନୁହେଁ ମତେ କେହି ଖରାପ ଭାବିବନି କିନ୍ତୁ ଅନାବଶ୍ୟକ ଭାବରେ ବିଜ୍ଞାନର ଅପବ୍ୟବହାର କିଏ କର ନାହିଁ ଆଧୁନିକତାକୁ ନେଇ ପ୍ରାକୃତିକ ମାତୃତ୍ୱ ଏଠି ବଳି ନ एठी शेष होला नाटक माँ किए ओडिशा नाट्य संघर अनुरोध रक्षा करी नाट्यश्री ब्रह्मपुर एक सुंदर नाटक परिवेषण करथिबा जोगु आपण मानक अनुरोध करुछि आपण माने समस्त ताली कर देई तांको स्वागत करंतु से माने
ସମସ୍ତେ ପୁଣି ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ସମସ୍ତ କଳାକାରମାନଙ୍କୁ ଏବଂ ମଞ୍ଚ ପଛରେ କାମ କରିଥିବା ଟେକ୍ନିସିଆନ୍, ସଙ୍ଗୀତ ନିର୍ଦ୍ଦେଶକ, ମଞ୍ଚ ଶିଳ୍ପୀ, ଆଲୋକ ଶିଳ୍ପୀ ସମସ୍ତଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ନାଟକର ନାଟ୍ୟକାର ପଞ୍ଚାନନ ଦାସ ମହୋଦୟଙ୍କୁ ଏବଂ ରାଜୁ ପାଢ଼ୀ ସାର୍ଙ୍କୁ, ପାର୍ଥ ସାରନ୍ତୀ ସାର୍ଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ ଏବଂ କଳାକାରମାନଙ୍କ ସହିତ ସମସ୍ତଙ୍କ ପରିଚୟ କରାଇ ଦିଅନ୍ତୁ। କଳାକାରମାନେ ମଞ୍ଚ ଉପରକୁ ଆସିବା ପୂର୍ବରୁ ଗୋଟେ ଛୋଟ ସୂଚନା, ଜୁନ୍ 9 ତାରିଖରେ ରବୀନ୍ଦ୍ର ମଣ୍ଡପ ଦ୍ୱିତୀୟ ରବିବାରରେ ଯେଉଁ ନାଟ୍ୟଧାରା ନାଟକ ହୁଏ, ଏଥରକ ଆପଣମାନେ ଦେଖିବେ ସମ୍ବଲପୁର ମିରର ଥିଏଟରର ନାଟକ ବଡ଼ଖା ଦାଦା, ରଚନା ଓ ନିର୍ଦ୍ଦେଶନା ସୁଭାଷ ପ୍ରଧାନ। ସେମାନେ ବେଲପହାଡ଼ ଝାରସୁଗୁଡ଼ାରୁ ଆସୁଛନ୍ତି ନାଟକ ପରିବେଷଣ କରିବା ପାଇଁ। ମିରର ଥିଏଟର ବେଲପହାଡ଼, ଆସନ୍ତୁ ଆସନ୍ତୁ ସାର୍, ସମସ୍ତେ ଆସନ୍ତୁ। ହଁ, ସତ୍ୟବାବୁ ଆସନ୍ତୁ। ଆଜ୍ଞା, ହଁ, ଆଲୋକରେ ଯିଏ ଥିଲେ ସଞ୍ଜୟ ବାବୁ ଆସନ୍ତୁ ତଳକୁ। ଆଜ୍ଞା, ହଁ, ରାଜୁ ପାଢ଼ୀ ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ହଁ, ମନୋଜ ତନପାଟ ଆମ ଗହଣରେ ଅଛନ୍ତି ବୋଧେ, ଓଡ଼ିଶା ନାଟ୍ୟ ସଂଘ। ଆସନ୍ତୁ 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 ମଞ୍ଚ ଉପରକୁ ଆସନ୍ତୁ। ବ୍ରହ୍ମପୁର ଲୋକ ନାଟକ କରିବେ, ଆପଣ ମଞ୍ଚ ଉପରକୁ ଆସିବେନି କେମିତି ହେବ? ଆପଣ ପୁଣି ଓଡ଼ିଶା ନାଟ୍ୟ ସଂଘର ପୁଣି ଜଏଣ୍ଟ ସେକ୍ରେଟାରୀ। ହଁ, ଆସିବେ। ବର୍ତ୍ତମାନ ଟିକେ ସମସ୍ତ ସହିତ ସତ୍ୟକୁ ପରିଚୟ କରାଇ ଦିଅନ୍ତୁ। ତମ ଡାକିଦେବ କୈଳାସ ଭାଇନା, କୈଳାସ ପାଣିଗ୍ରାହୀ। ନିଜ ନିଜର ପରିଚୟ ଦେବେ ଆର୍ଟିଷ୍ଟ ମାନେ। ରାଧାକାନ୍ତ ନାୟକ, ସମ୍ବିତ କୁମାର ମହାପାତ୍ର, ସୌମ୍ୟରଞ୍ଜନ ରଥ, ନଳିନୀକାନ୍ତ ଗୌଡ଼, ସସ୍ମିତା ରାଣୀ ରାଉତ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ନରସିଂହ ରଣା, ରାଜୁ ପାଢ଼ୀ, ଯତୀନ ଦାସ। ନମସ୍କାର। କୈଳାସ ଚନ୍ଦ୍ର ପାଣିଗ୍ରାହୀ। ମୁଁ ଅନୁରୋଧ କରିବି ମେହେର ତ୍ରିପାଠୀ ମଞ୍ଚ ଉପରକୁ ଆସିବେ। ମେହେର ଭାଇ ଟିକେ ମଞ୍ଚ ଉପରକୁ ଆସିବେ। ଧନ୍ୟବାଦ। ବ୍ରହ୍ମପୁର ସବୁ ଭାଇମାନେ ଆସିଛନ୍ତି ଟିମ୍, ଏଇଟା ଆନନ୍ଦ। ଆଉ ଲାଇଟ୍ ସଞ୍ଜୟ ବାବୁ ଆସନ୍ତୁ। ସଞ୍ଜୟ ବାବୁ, ହଁ, ତାଙ୍କ ପାଇଁ ଗୋଟେ ସ୍ପେଶାଲ କରତାଳି ହଉ। ହଁ, ଇଏ ବି ମଞ୍ଚ ସଜା ଆମର ପାଣ୍ଡିଆ ପ୍ରଶାନ୍ତ କୁମାର ସ୍ୱାଇଁ, ନୃସିଂହ ବାବୁ ଆସନ୍ତୁ। ସମସ୍ତଙ୍କର ଅବଦାନ ରହିଛି, ଆସନ୍ତୁ ଆସନ୍ତୁ। ଶବ୍ଦ ନବବାବୁ, ନବବାବୁ ଟିକେ ଆସନ୍ତୁ। ହଉ ଆସନ୍ତୁ ଆସନ୍ତୁ। ସମସ୍ତଙ୍କର ଅବଦାନ ରହିଛି, ସ୍ୱୀକାର କରିବାକୁ ପଡ଼ିବ। ଗୋଟେ ନାଟକର ସଫଳତା ପାଇଁ ସମସ୍ତଙ୍କର ଅବଦାନ ରହିଛି। ଆଉ ଏ ନାଟକଟିର ପଛରେ ଯେଉଁ କଷ୍ଟ ସ୍ୱୀକାର ସେମାନେ କରିଛନ୍ତି ତାହା ଏଠାରେ ବର୍ଣ୍ଣନା କରିହେବନି। ଯେଉଁ ଦୁଇ ଜଣ ଯେ ଅଭିନେତ୍ରୀ, ଏମାନେ ପ୍ରକୃତ ପ୍ରଥମ ଥର ଏ ନାଟକରେ କରିଛନ୍ତି। ଯେଉଁମାନେ ଅଭିନେତ୍ରୀ ଥିଲେ 2 ଥର 3 ଥର କରିଥିଲେ, ଏ ନାଟକ ଏଇଟା ହେଉଛି 4ଥ ଥର। ସେମାନେ ସାବିତ୍ରୀ ପାଇଁ ମନା କଲେ, ତାଙ୍କର ସ୍ୱାମୀମାନେ ବି ପ୍ରତିରୋଧ କଲେ। ବହୁ କଷ୍ଟ, ଆମ ଆଖିରୁ ଲୁହ ବୋହିଛି ଯେ ଆମେ ଓଡ଼ିଶା ନାଟ୍ୟ ସଂଘକୁ କାହିଁକି ଡେଟ୍ଟା ଚେଞ୍ଜ କରିଦେଲା। ଆମର 2 ତାରିଖ ଥିଲା, କେହି ସାବିତ୍ରୀ ପାଇଁ 3ଟି ଗ୍ରୁପ୍ ରାଜି ହେଲେନି, କିନ୍ତୁ ତାହା ମୁଣ୍ଡକୁ ନେଲେ ନାଟ୍ୟଶ୍ରୀ ଗ୍ରୁପ ବ୍ରହ୍ମପୁର ଏବଂ ରିକ୍ସ ନେଲେ ଏବଂ 2 ଜଣ ଲେଡି ଆର୍ଟିଷ୍ଟ ନୂଆ ଆଣିଲେ। ପରିବାର ବିରୋଧ ସତ୍ତ୍ୱେ ବି ସେମାନେ ଆସିଲେ ସାବିତ୍ରୀ ପାଇଁ। ତାଙ୍କର ଯେଉଁ ଯେ ବିବାହିତା ତାଙ୍କର ସ୍ୱାମୀ କେବେ ଅନୁମତି ଦେଲେ ନାହିଁ। ତାଙ୍କ ପାଇଁ ଗୋଟେ ସ୍ପେଶାଲ କରତାଳି ଦିଆଯାଉ, ସେମାନଙ୍କର ଦୀର୍ଘାୟୁ ହେଉ, ଆଉ ତାଙ୍କର ଭଗବାନ ତାଙ୍କର ସୁଖ ସଂସାର ଗଢ଼ୁ। ଆଉ ସେମାନେ ବି ସୁନ୍ଦର ଅଭିନୟ କରିଛନ୍ତି ନବାଗତ ଭାବରେ। ତେଣୁ ବର୍ତ୍ତମାନ ଯେ ଆମ ପାଖରେ ମିହିର ବାବୁ କୁଆଡ଼େ ଗଲେ? ହଁ, ମିହିର ତ୍ରିପାଠୀ ବି ଆସିଛନ୍ତି। ବିଘ୍ନେଶ୍ୱର ପଣ୍ଡା ବାବୁ ଟିକେ ଆସନ୍ତୁ। ଆଉ ବର୍ତ୍ତମାନ ମାଇକ୍ରୋଫୋନ୍ ଦିଆଯିବ ଆମର ରାଜୁ ଭାଇଙ୍କୁ। ରାଜୁ ପାଢ଼ୀ ଯେଉଁଛନ୍ତି ଜଣେ ବିଶିଷ୍ଟ ନିର୍ଦ୍ଦେଶକ, ଆଉ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ବି କଷ୍ଟ ସ୍ୱୀକାର କରି ଆଜି ଏତେ ଦୂରରୁ ଆସିଛନ୍ତି। ବ୍ରହ୍ମପୁର ଟିମ୍ ପାଇଁ ସମସ୍ତେ କରତାଳି ଦିଅନ୍ତୁ। ଆଉ ବର୍ତ୍ତମାନ ରାଜୁ ଭାଇ ଦୀପଦ ନିଶ୍ଚୟ କହିବେ। ଓଡ଼ିଆ ଭାଷା ସଂସ୍କୃତି ବିଭାଗ ଏବଂ ଓଡ଼ିଶା ନାଟ୍ୟ ସଂଘ ଏବଂ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଏ ଯେଉଁ ନାଟ୍ୟଧାରା ଅବିରତ ଚାଲିଛି, ଆପଣମାନଙ୍କୁ ମୁଁ ପୁଣି ଥରେ ଜୁହାର କରୁଛି। ଦର୍ଶକ ନଥିଲେ ଆମ ନାଟକର କିଛି ମାନେ ରହେ ନା। ତେଣୁ ଦର୍ଶକ ମହାପ୍ରଭୁଙ୍କୁ ମୁଁ ପୁଣି ଥରେ ଜୁହାର କରୁଛି। ମୁଁ ଆଶା କରୁଛି ଆପଣମାନେ ଏମିତି ଆସନ୍ତୁ, ଓଡ଼ିଆ ନାଟକର ବିକାଶ ହେଉ, ଆହୁରି ରୁଦ୍ଧିମନ୍ତ ହେଉ ଓଡ଼ିଆ ନାଟକ। ନମସ୍କାର। ମୁଁ
ମୋ ତରଫରୁ ମୁଁ ସ୍ୱତନ୍ତ୍ର ଧନ୍ୟବାଦ ଅର୍ପଣ କରିବି ଏହି ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସତ୍ୟବ୍ରତ ଦାସଙ୍କୁ। ସେ ଆଗରୁ ଅଳ୍ପ ଦିନ ତଳେ ଗୋଟିଏ ନାଟକ ଆଣିଥିଲେ ମୋର କିଛି କହିବାର ଅଛି। ସେ ନାଟକଟି ବି ସଫଳ କାମ ହୋଇଥିଲା। ସେ ଯୁବକ କିନ୍ତୁ ତାଙ୍କର ଯେ ଏଭଳି ଲମ୍ବା ଦସ୍ତାବିଜ ରହିଛି ତାଙ୍କର କୃତିତ୍ୱର ଆପଣମାନେ ଅନୁମାନ କରିପାରିବେନି, ବିଶ୍ୱାସ କରିପାରିବେନି। ଆଉ ତାଙ୍କର ଆମେ ଦୀର୍ଘାୟୁ କାମନା କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ସେ ଜଣେ ଆହୁରି ସଫଳ କାମ ନିର୍ଦ୍ଦେଶକ ହୁଅନ୍ତୁ। ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ କଲୁ। ରହିଲୁ। ଜୟ ଜଗନ୍ନାଥ।